नमस्कार मोर समस्त दर्शक को हार्दिक संवर्धना। समस्त दर्शक जणाइबा को चाहूँगी जे आज आमे होमियोपैथिक रे पैरालिसिस रो चिकित्सा। पैरालिसिस कहीं हुए? आमर एक जटिल प्रक्रिया दे चलती। शरीर सेल गठन, अस्थि सेल गठन, रक्त प्रक्रिया गठन विज्ञान रे देखिले यह एक जटिल प्रक्रिया दे चले एवं शरीर यंत्र यह सहजरे खराब हुए नहीं। जीवन सारा आमर हृदय चली थाए, हृत्पिंड के बंद हुए, तेबे यह एक शक्तिशाली जंत्र भाव आम पाखे विद्यमान। जेतेबेले रक्त विषाक्त हुए विभिन्न प्रकार खाद्य आमे अनियमितता भाव खाऊ, प्रोटीन युक्त खाद्य अधिक परिमाण रे खाऊ, माछ मांस तेल युक्त खाद्य स्नेहसार युक्त खाद्य गुड़िक अधिक परिमाण रे आमे खाऊ, फास्ट फूड इत्यादि आमे अधिक परिमाण रे खाऊ। सेतेबेले आम रक्त रे कोलेस्ट्रॉल जमा हुए। ये कोलेस्ट्रॉल प्रोटीन रक्त रे जमा होई ता रक्त रे विचरण करे। यही कोलेस्ट्रॉल आमर रक्तर गति को शिथिल कर दी था। खाद्यर अनियमितता प्रधान, अत्यधिक आमिष खाद्यर सेवन, अत्यधिक फास्ट फूड बा तेलयुक्त खाद्य, विष सृष्टि करुथिबा ते आमर यही गुड़िक आम शरीर बा शरीर विपद को नेउथिबा उपादान। तेणु आमे खाद्य को खूब कम खाइबा, शरीर खाद्य खूब कम। खाद्य भितरे आमर संतुलित सुषम खाद्य रहिबा आवश्यक, यथा कार्बोहाइड्रेट, फैट्स, विटामिन्स इत्यादि आमर संतुलित अवस्था रे रहिबा आवश्यक अटे। जदि यह न रुहे, यार व्यतिक्रम घटे, तेबे आम शरीर प्रक्रिया रे रक्त विषाक्तता सृष्टि है। करने द्वारा रक्त रे टॉक्सिन गुड़िक जमा, से टॉक्सिन गुड़िक जमा हुई रक्त विषाक्तता करे। अम्लयुक्त खाद्य अधिक परिमाण खाइले रक्ताम्ल सृष्टि हुए, गैस्ट्रिक रु रक्ताम्ल सृष्टि हुए, रक्त अम्ल सृष्टि हुई यह लिभर को आक्रांत करे। मंडली यथा वृक्क, हृत्पिंड, लिभर, अग्न्याशय, स्प्लीन को आक्रांत करे। सेतिरे झरुथिबा इंसुलिन प्रभावित हुए। खाद्य कौन सी प्रकार खाद्य आम डायबिटीज खाद्यर परिमाण हेले अम्लत्व सृष्टि करी इंसुलिन सृष्टिर व्याघात सृष्टि हेले पैरालिसिस हुए। आमे निश्वास प्रश्वास निश्वास रे आम प्रश्वास रे
ଅମ୍ଳଜାନ ନେଉ ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରୁ। ଅମ୍ଳଜାନ ପରିଷ୍କାର କରୁ, ରକ୍ତକୁ ପରିଷ୍କାର କରି ହୃତ୍ପିଣ୍ଡକୁ ପଠାଏ ଏବଂ ହୃତ୍ପିଣ୍ଡ ତାହାର ସର୍ବାଙ୍ଗକୁ ରକ୍ତ ସଞ୍ଚାଳନ କରେ। ରକ୍ତରେ ଯଦି କୋଲେଷ୍ଟ୍ରଲ ପରିମାଣ ଅଧିକା ହେବ ତାହେଲେ ରକ୍ତର ଗତି ଧିମେଇଯିବ, ଯାହାଫଳରେ ବ୍ଲଡ଼ ପ୍ରେସର, ରକ୍ତର ଚାପ ରକ୍ତ ନଳୀ ଭିତରେ ଅଧିକ ହେବ। ଚାପ ଅଧିକ ହେଲେ ତାହାକୁ ହାଇ ବ୍ଲଡ଼ ପ୍ରେସର କୁହାଯାଏ। ଏହି ହାଇ ବ୍ଲଡ଼ ପ୍ରେସର ରକ୍ତ ନାଳୀ ଗୁଡ଼ିକ ଗତି ଧିମେଇ ଯିବାରୁ ମସ୍ତକ ଆଡ଼କୁ ରକ୍ତ ପ୍ରବାହିତ ହେବା କମିଯିବ, ପ୍ରବାହିତ ହେବା କମିଯିବ କିମ୍ବା ରକ୍ତର ପ୍ରବାହ ବେଶୀ ହୋଇପାରେ। ତେବେ ମସ୍ତିଷ୍କର କୌଣସି ସ୍ନାୟୁ ବେଲୁନ ଭଳି ଫୁଲିଯିବା ଏବଂ ଫାଟିଯିବାର ସମ୍ଭାବନା ଥାଏ। ସେତେବେଳେ ଆମର ଅଙ୍ଗ ଉପରେ ତାହା ପ୍ରଭାବ ପକାଏ ଏବଂ ପାରାଲିସିସ୍ ସୃଷ୍ଟି ହୁଏ। ଆହୁରି ଅନ୍ୟ ଏକ କାରଣ ଅଛି। ଆମେ ନିଶ୍ୱାସ ପ୍ରଶ୍ୱାସ ନେଉ ଏବଂ ସେଲ୍ ଭିତରେ ମଧ୍ୟ ଆମର ମାଇଟୋକଣ୍ଡ୍ରିଆ ଏନର୍ଜି ସେଲ୍ ଭିତରେ ମଧ୍ୟ ନିଶ୍ୱାସ ଆଦାନ ପ୍ରଦାନ ହୁଏ। ଆମ ସେଲ୍ ଭିତରେ ଭ୍ୟାକ୍ୟୁଅଲ୍ସ ଅଛି, ଲିମ୍ଫୋସାଇଟ୍ସ ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ସାଇଟୋପ୍ଲାଜମ୍ସ ଅଛି, ଭ୍ୟାକ୍ୟୁଅଲ୍ସ ଅଛି, ଇତ୍ୟାଦି ଇତ୍ୟାଦି ଯେଉଁ ଯାନ୍ତ୍ରିକ ବ୍ୟବସ୍ଥା ରହିଛି ତା ଭିତରେ ମଧ୍ୟ ନିଶ୍ୱାସର ବା ବାୟୁ ଚଳାଚଳ ମଧ୍ୟ ହେଉଥାଏ। ଧୀରେ ଧୀରେ ଆମର ରକ୍ତର ଅମ୍ଳତା ସୃଷ୍ଟି ହେଲେ, ରକ୍ତ ବିଷାକ୍ତତା ସୃଷ୍ଟି ହେଲେ, ରକ୍ତର ହାଇ ବ୍ଲଡ଼ ପ୍ରେସର ଯୋଗୁଁ ରକ୍ତର ଧିମା ଗତି ସୃଷ୍ଟି ହେଲେ ଆମର ସେଲ୍ ଭିତରେ ମଧ୍ୟ ତାହା ଗତି ଧୀର ହୁଏ ଏବଂ ରକ୍ତ ସଞ୍ଚାଳନ ନ ହୋଇ ଧୀରେ ଧୀରେ ସେଲ୍ ଦୁର୍ବଳ ହେବାକୁ ଲାଗେ। ସେଲ୍ ଦୁର୍ବଳ ହେଲେ ଆମର ପ୍ରଥମେ ଏହା ଲକ୍ଷଣ ସୃଷ୍ଟି ହୁଏ। କୌଣସି ଜାଗାରେ ମସଲ୍ସ ଟ୍ରେମ୍ବଲିଂ କରିବା, ଝିମଝିମ ହେବା, ହାତ ଆଙ୍ଗୁଠି ଗୋଦରା ଲାଗିବା ଇତ୍ୟାଦି ଇତ୍ୟାଦି ପାରାଲିସିସ୍ ହେବାର ବହୁ ଆଗରୁ ଏହା ସୃଷ୍ଟି ହୋଇଥାଏ। ଏହି ଲକ୍ଷଣ ସୃଷ୍ଟି ହେଲା ବେଳେ ଆମେ ୟାକୁ ଚିକିତ୍ସା କରିବା ଉଚିତ। ବିଶେଷ କରି ଏହି ପାରାଲିସିସ୍ର ହୋମିଓପାଥିରେ ସୁବ୍ୟବସ୍ଥା ଚିକିତ୍ସା ରହିଛି। ହୋମିଓପାଥିକ ଦ୍ୱାରା ଏହା ଗ୍ୟାରେଣ୍ଟି ସହ ଭଲ ହୋଇପାରିବ। ତେଣୁ ଆମେ ଲକ୍ଷଣ ସୃଷ୍ଟି ହେବା ମାତ୍ରେ ଆମେ ହୋମିଓପାଥିକ ଚିକିତ୍ସାର ବ୍ୟବସ୍ଥା କରି ଆମର ସେ ଲକ୍ଷଣ ଗୁଡ଼ିକ ଅବସନ୍ନ ହେଲେ ଯାହାଫଳରେ ଆମର ହାଇ ବ୍ଲଡ଼ ପ୍ରେସର କମିବ, କୋଲେଷ୍ଟ୍ରଲ୍ ଗୁଡ଼ିକ କମିବ, ଲିଭରରେ ଚର୍ବି ଜମା ହୋଇ ତାହା ଫ୍ୟାଟି ଲିଭରରେ ପରିଣତ ହୋଇଥାଏ ଏବଂ ଲିଭରକୁ ମଧ୍ୟ ଇନଫେକ୍ସନ୍ କରିଥାଏ, ଯାହାଫଳରେ ଆମର ଶକ୍ତି କମି ଆଫେକ୍ଟ କରି ବା ମସ୍ତିଷ୍କ ମଣ୍ଡଳୀ ଆଫେକ୍ଟ କରି ମସ୍ତିଷ୍କ ମଣ୍ଡଳୀକୁ ଆକ୍ରାନ୍ତ କରି ତାହା ରକ୍ତାଧିକ୍ୟ ହୋଇ କ୍ଷତ ସୃଷ୍ଟି କରେ ଏବଂ ପାରାଲିସିସ୍ ସୃଷ୍ଟି କରେ। ତେବେ ଆମେ ଏହି ପାରାଲିସିସ୍ ବିଷୟରେ ସମ୍ୟକ ସୂଚନା ଦେଲୁ। ଏହା ପାଇଁ ହୋମିଓପାଥିକରେ ସୁବ୍ୟବସ୍ଥା ଚିକିତ୍ସା ରହିଛି। ଶହ ଶହ ରୋଗୀ ଆମର ପାରାଲିସିସ୍ରୁ ମୁକ୍ତ ହେଉଛନ୍ତି। ତେବେ ଆମେ ଏହି ବାଘମୁଣ୍ଡା ସ୍ଥିତ କ୍ଲିନିକରୁ ଏହା ପ୍ରସାରଣ କରିଛୁ। ଏହା କୁଣ୍ଢେଇ ବାଘମୁଣ୍ଡା ରୋଡ଼ରେ ମେନ୍ ରୋଡ଼ରେ ଅବସ୍ଥିତ। ଆମର ଫୋନ୍ ନମ୍ବର ମଧ୍ୟ ଦିଆ। ଯଦି ଆବଶ୍ୟକ ପଡ଼େ ଅତ୍ୟଧିକ କିଛି ବୁଝିବା ପାଇଁ ଚାହାନ୍ତି ତେବେ ଯୋଗାଯୋଗ କରିପାରିବେ। ଯଦି ଏହି ଏପିସୋଡ଼ଟି ଭଲ ଲାଗୁଛି ତେବେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଫଲୋ ମଧ୍ୟ କରିବାକୁ ଭୁଲିବେ ନାହିଁ। ତେବେ
ମୁଁ ଡକ୍ଟର ରବୀନ୍ଦ୍ର କୁମାର ମହାନ୍ତି ଆଜି ଏତିକିରେ ମୋର ଏଇ ପାରାଲିସିସ୍ ବିଷୟ ଶେଷ କରୁଅଛି। ଜୟ ଗୁରୁ, ନମସ୍କାର।